ଓଡ଼ିଶାର ପୂର୍ବ ଇତିହାସ। ଆଜ୍ଞା ନମସ୍କାର। ଆଜି ଜାଣିବା ଓଡ଼ିଶାର ପୂର୍ବ ଇତିହାସ ବିଷୟରେ। ଓଡ଼ିଶାର ପୁରୁଣା ନାମ କ'ଣ ଥିଲା? ଓଡ଼ିଶାରେ କେଉଁ କେଉଁ ରାଜବଂଶ ଶାସନ କରୁଥିଲେ? ମୌର୍ଯ୍ୟମାନେ କେବେ ଓଡ଼ିଶାକୁ ନିଜ ଅଧୀନକୁ ନେଲେ? କେଉଁ ରାଜବଂଶର ରାଜା ଓଡ଼ିଶାରେ 24 ବର୍ଷ ବୟସରେ ସିଂହାସନ ଗ୍ରହଣ କରିଥିଲେ? ତେବେ ଆଉ ବିଳମ୍ବ କାହିଁକି? ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଶାର ଇତିହାସ। କୁରୁକ୍ଷେତ୍ର ଯୁଦ୍ଧ ସମୟ ପୂର୍ବରୁ କଳିଙ୍ଗ ଏକ ଶକ୍ତିଶାଳୀ ରାଜ୍ୟ ବୋଲି ଜଣାଶୁଣା। କଳିଙ୍ଗର ରାଜା ଶ୍ରୁତାୟେଦୁ ଯୁଦ୍ଧରେ କୌରବ ଶିବିରରେ ଯୋଗ ଦେଇଥିଲେ ଏବଂ ଭୀମସେନ ଦ୍ୱାରା ତାଙ୍କର ଦୁଇ ବୀର ପୁତ୍ର ଭାନୁମାନ ଏବଂ କେତୁମାନ ସହ ନିହତ ହୋଇଥିଲେ। ପୁରାଣ ଅନୁଯାୟୀ 32 କ୍ଷତ୍ରିୟ ରାଜା ମହାଭାରତ ଯୁଦ୍ଧ ପରେ ମହାପଦ୍ମାନନ୍ଦଙ୍କ ସମୟ ପର୍ଯ୍ୟନ୍ତ କଳିଙ୍ଗ ଉପରେ ଶାସନ କରିଥିଲେ। ମୌର୍ଯ୍ୟଙ୍କ ଅଧୀନରେ କଳିଙ୍ଗ। ମହାପଦ୍ମାନନ୍ଦ ପରେ ତାଙ୍କର 8 ପୁଅ ଗୋଟିଏ ପରେ ଗୋଟିଏ ଶାସନ କଲେ ଏବଂ ଶେଷ ନନ୍ଦ ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ପରାସ୍ତ ହୋଇଥିଲେ, ଯାହା ମଗଧରେ ମୌର୍ଯ୍ୟ ଶାସନର ଆରମ୍ଭ ହୋଇଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କିମ୍ବା ତାଙ୍କ ପୁଅ ବିନ୍ଦୁସାର କଳିଙ୍ଗକୁ ମଗଧ ସାମ୍ରାଜ୍ୟକୁ ଫେରାଇ ଆଣିବାକୁ ଚେଷ୍ଟା କଲେ ନାହିଁ। ବିନ୍ଦୁସାରଙ୍କ ପୁଅ ଅଶୋକ, ଯିଏ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଆକ୍ରମଣ କରିଥିଲେ ଏବଂ କଳିଙ୍ଗ ବିଜୟ କରିବାରେ ସଫଳ ହୋଇଥିଲେ। କଳିଙ୍ଗ ଯୁଦ୍ଧ ଏତେ ଭୟଙ୍କର ଥିଲା ଯେଉଁଥିରେ ପ୍ରାୟ 1 ଲକ୍ଷ ନିହତ ହୋଇଥିଲେ ଏବଂ 1,50,000 ବନ୍ଦୀ ହୋଇଥିଲେ। ଏହି ଯୁଦ୍ଧ ପରେ ମଧ୍ୟ ଏହି ସଂଖ୍ୟା ହାର ମୃତ୍ୟୁ ହୋଇଥିଲା। ଏହି ଯୁଦ୍ଧ ଦ୍ୱାରା ଘଟିଥିବା ଭୟଙ୍କର ରକ୍ତପାତରେ ଅଶୋକ ଗଭୀର ଭାବରେ ପ୍ରଭାବିତ ହୋଇ ବୁଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ଅଶୋକ ଖ୍ରୀଷ୍ଟପୂର୍ବ 232 ଏବଂ ମୌର୍ଯ୍ୟ ସାମ୍ରାଜ୍ୟ ଖ୍ରୀଷ୍ଟପୂର୍ବ 185 ପର୍ଯ୍ୟନ୍ତ ଚାଲିଥିଲା। ମହାମେଘବାନ ଖାରବେଳ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ପ୍ରାରମ୍ଭରେ ଚିଦି ମୁଖ୍ୟ ମହାମେଘବାନଙ୍କ ଅଧୀନରେ କଳିଙ୍ଗ ସ୍ୱାଧୀନ ରାଷ୍ଟ୍ର ଥିଲା। ଏହି ରାଜବଂଶର ତୃତୀୟ ଶାସକ ଥିଲେ ଖାରବେଳ, ଯିଏ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ସମୃଦ୍ଧି ଲାଭ କରିଥିଲେ। 24 ବର୍ଷ ବୟସରେ ସେ ମହାରାଜ ଭାବରେ ସିଂହାସନ ଗ୍ରହଣ କରିଥିଲେ। ତାଙ୍କର ରାଜତ୍ୱରେ 11 ବର୍ଷ ଖାରବେଳ ତାମିଲ ରାଜସଂଘକୁ ପରାସ୍ତ କରିଥିଲେ, ଯାହା ତାଙ୍କ ସମୟର 1300 ବର୍ଷ ପୂର୍ବରୁ ଅସ୍ତିତ୍ୱକୁ ଆସିଥିଲା।